ପ୍ରଦେଶର ନୟାଗଡ଼ ହେଉଛି ଏକ ପବିତ୍ର ମାଟି। ବଣ ପାହାଡ଼ ଘେରା ଏହି ଜିଲ୍ଲାରେ ସହରଠାରୁ ଅନତି ଦୂରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଭବ୍ୟ ମନ୍ଦିର ରହିଛି। କାହିଁ କେଉଁ କାଳରୁ ସଗର୍ବେ ଠିଆ ହୋଇଛି ଏହି ଭବ୍ୟ ମନ୍ଦିର। ପୁରୀ ଗଜପତି ରାଜାମାନଙ୍କର ସବୁ ସମୟରେ ଓଡ଼ିଶାର ଗଡ଼ଜାତ ରାଜାମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିଛି, ଯାହାକୁ ଆଧାର କରି ଗଡ଼ଜାତ ରାଜାମାନେ ଅନୁପ୍ରାଣିତ ହୋଇଛନ୍ତି ଓ ନିଜ ଶାସନାଧୀନ କ୍ଷେତ୍ରରେ ଜଗନ୍ନାଥ ମନ୍ଦିର କରି ମହାପ୍ରଭୁଙ୍କୁ ପୂଜା କରିବାର ବ୍ୟବସ୍ଥା କରିଛନ୍ତି। ନୟାଗଡ଼ର ଜଗନ୍ନାଥ ମନ୍ଦିର ତନ୍ମଧ୍ୟରୁ ଗୋଟିଏ। ଏହି ସୂତ୍ରରେ ସମକାହାଣୀକୁ ବହନ କରିଛି ଆମ ଉତ୍କଳର ଏହି ଗାରିମାମୟ ମନ୍ଦିର। ଏହା ହେଉଛି ନୟାଗଡ଼ର ନବମ ରାଜା ବାଘାସିଂହଙ୍କ ରାଜତ୍ୱ ସମୟର କଥା। ରାଜା ମହାପ୍ରଭୁଙ୍କର ପରମ ସେବକ ଥିଲେ ଏବଂ ମହାପ୍ରଭୁଙ୍କୁ ଜଙ୍ଗଲରେ ଭର୍ତ୍ତି ପାହାଡ଼ର ପାଦଦେଶରେ ଏକ ଚଟାଣ ଉପରେ ସ୍ଥାପନା କରି ପୂଜା କରୁଥିଲେ। ପରେ ମହାପ୍ରଭୁଙ୍କ ମଥା ଉପରେ ଚାଳର ମଥାନ ତିଆରି କରିଥିଲେ। ଅନେକ ଦିନ ଯାଏଁ ମହାପ୍ରଭୁ ସେଠାରେ ପୂଜା ପାଉଥିଲେ। ମୃତ୍ୟୁଞ୍ଜୟ ସିଂ ମାନ୍ଧାତା ହେଉଛନ୍ତି ନୟାଗଡ଼ର ଉନବିଂଶତମ ରାଜା। ସେ ମହାପ୍ରଭୁଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କରିବାକୁ ଇଚ୍ଛା କଲେ ଏବଂ ତିଆରି ମଧ୍ୟ କଲେ, କିନ୍ତୁ ମନ୍ଦିରର କଳସ ସ୍ଥାପନ ବିଂଶତମ ରାଜା ବିନାୟକ ସିଂ ମାନ୍ଧାତାଙ୍କ ଅମଳରେ ହୋଇଥିଲା। ମନ୍ଦିରର ମୁଖଶାଳା ରାଜା କୃଷ୍ଣଚନ୍ଦ୍ର ସିଂ ମାନ୍ଧାତା ତିଆରି କରିଥିଲେ। ନିର୍ମଳ ଆକାଶ ତଳେ ଏହି ଭବ୍ୟ ମନ୍ଦିର ରହିଛି। ମନ୍ଦିର ବେଢ଼ାରେ ସାଥୀ ହୋଇ ଛିଡ଼ା ହୋଇଛନ୍ତି କିଛି ନାରିକେଳ ବୃକ୍ଷ। ପୁରୀ ଶ୍ରୀମନ୍ଦିର ସହିତ ଏହି ଭବ୍ୟ ମନ୍ଦିରର ଅନେକ ସାମଞ୍ଜସ୍ୟ ରହିଛି। ମନ୍ଦିରର ରୀତିନୀତି ଶ୍ରୀମନ୍ଦିରର ରୀତିନୀତି ପରି। ମହାପ୍ରଭୁ ଶ୍ରୀଜଗନ୍ନାଥ ସିଏ ଆମ ସଂସ୍କୃତିର ମୂଳ ଆଧାର। ସିଏ ବିଶ୍ୱ ବ୍ରହ୍ମାଣ୍ଡର ନାଥ ଶ୍ରୀଜଗନ୍ନାଥ। ସିଏ କେବଳ ନୟାଗଡ଼ର ଏ ମାଟିରେ ନାହାନ୍ତି, ସିଏ ସର୍ବତ୍ର ବିରାଜିତ। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।